हेलो भाई माने मु हो जी ब्लॉग्स रो हेड ना सही आपण था आपण विषय ब्लॉग आउ आपण भाई हमर माछ धरिया जाईतिले भूल एटी पसी आइछने क्रिकेट खेलिया को कोन है लोग कहां से आते हैं भाई को सपना थिला क्रिकेट खेलिया रे मु एटी कीपिंग करू छी ठीक है ତାଙ୍କର ସ୍ୱପ୍ନ ଥିଲା କ୍ରିକେଟ ଖେଳିବାକୁ କିନ୍ତୁ ସିଏ ମାନେ ଛୋଟବେଳୁ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡକୁ ନେଇ ଆସିଲେ ଆଉ ମନ୍ଦିରରେ ବିବାହ କରିଦେଲେ ଦେଖନ୍ତୁ ଭାଇ ମାନେ ପ୍ରମାଣ ବି ଏଇଠି ଅଛି ସିଏ ମାଛ ଧରିବାକୁ ଯାଇଥିଲେ ତାଙ୍କର ଗୋଡ଼ ବି କାଦୁ ହୋଇଯାଇଛି ଭାଇ ଭଉଣୀ ମାନେ ଆମର ବୋଲର ଭାଇ ଆମର ମନ ଖୁସି କରିକି ବୋଲିଂ କରିବାକୁ ଆସିଲେ ଗୋଡ଼ ଫୋଡ଼ ପୋଚିକି ଆମେ ଏଇଠି କିପିଂ କରିଦେବା ଟିକେ ଏ କିପିଂ ହେଲାନି କାମ ଯୋଉ ଭଙ୍ଗା ଗୋଡ଼ରେ ମାନେ ଭଙ୍ଗା ଗୋଡ଼ ତ ନୁହଁ ବ୍ୟାଟ୍ ମୁଁ କାଲି ପିଟି ଦେଇଥିଲି ଭୁଲରେ ମୁଁ ବ୍ଲଗର ଲୋକ କିନ୍ତୁ ଭୁଲରେ କ୍ରିକେଟ ଆଡ଼କୁ ମାରି ଯାଇଥିଲି ମାନେ ଲୋଭେଇ ଯାଇଥିଲି ଏଇ ବୋଲର ଭାଇ କହୁଛନ୍ତି ମୁଁ କୁଆଡ଼େ ଦୌଡ଼ିବିନି ସିଏ ଭାବୁଛନ୍ତି ଏରା ଇଣ୍ଟରନ୍ୟାସନାଲ ଖେଳ ହେଉଛି ବୋଲର ଭାଇ ଭାବୁଛନ୍ତି ଆମର ଏଇଟା ଇଣ୍ଟରନ୍ୟାସନାଲ ଖେଳ ହେଉଛି ମାନେ ରାଗିଗଲେ ବୋଲର ଭାଇ ରୋଷେଇ ଗଲେ କିଛି ନାହିଁ କ୍ୟାମେରା ଆଗରେ ସମସ୍ତେ ଦାନ୍ତ ଦେଖାନ୍ତି ଆପଣ ଏଠି ଦେଖେଇଦେବେ ମୁଁ ଜାଣିଛି ହଁ ଦେଖେଇଦେଲେ ବୋଲର ଭାଇଙ୍କର ପ୍ରକୃତରେ ହେଇଛି କ'ଣ ସାର୍ ଆପଣ ଟିକେ ଏଠି ବସନ୍ତୁ ଆମର ସାର୍ ପ୍ରକୃତରେ ହେଇଛି କ'ଣ ଟିକେ କୁହନ୍ତୁ କମିନା ଆପଣମାନେ ଗେଲୁ ଭାଇ ଆମର ଏମିତି ମାରିଦେଇଛନ୍ତି